କିନ୍ତୁ ସେ ଜଣେ ଭଲ ମଣିଷ, ଭଲ ସାହିତ୍ୟିକ, ଭଲ କଥା କୁହନ୍ତି, ଭଲ ଲାଗେ ତାଙ୍କୁ। ସିଏ ଏମିତି କେମିତି ଗୋଟେ, ମୁଁ ବି କାଲି ତାଙ୍କର ଗୋଟେ ଦେଖୁଥିଲି ରେକର୍ଡ଼ିଂଟା କାଲି ରାତିରେ, ସିଏ ଏମିତି କେମିତି ଗୋଟେ କହିଛନ୍ତି, କ'ଣ ପାଇଁ କହିଛନ୍ତି, ସେଇଟାକୁ ତର୍ଜମା କରିବା ଦରକାର। ଦେଖନ୍ତୁ ଆଜ୍ଞା, ଅନୁଭବ ମହାନ୍ତିଙ୍କର ଗୋଟେ ଅରା ଚାଲିଛି ଅବିକା। ଅନୁଭବ ମହାନ୍ତି ହୁଅନ୍ତୁ କି ବାବୁସାନ ମହାନ୍ତି ହଉ, ଦୁଇଟା ସୁପରଷ୍ଟାର ଆମର ଅବିକା ଓଡ଼ିଶାରେ, ସେମାନେ ଅରାରେ ଅଛନ୍ତି। ଏ ଅରା ଯିଏ ଟିକେ ଉପରକୁ ଗଲା, ଆମେ ତାକୁ କ'ଣ ବୁଷ୍ଟ କରାଇବା ବଦଳରେ ଆମେ ତାକୁ କ'ଣ କରୁଛେ? ଟାଣୁଛେ ତଳକୁ, ପକାଇବାକୁ ଚେଷ୍ଟା କରୁଛେ। ତା ଭିତରୁ ସେ ବ୍ୟକ୍ତି ଜଣକ ବୋଧେ ସେଇଆ ହେଇଥିବେ। ଏଇଟା କ'ଣ ହେଉଛି? ୟା ଦ୍ୱାରା, ଏମିତି କରିବା ଦ୍ୱାରା ଗୋଟେ ରିଉମର, ନିଜ ଗୋଡ଼ରେ ଆମେ ନିଜେ କୁରାଢ଼ି ମାରୁଛେ। କାଲି ସକାଳେ ଯଦି ସେଇ ସ୍ଥିତ ପଟ୍ଟନାୟକ, ସ୍ଥିତ ଭାଇ ଗୋଟେ ସିନେମା ବି କରିବେ, ତାଙ୍କ ସିନେମାକୁ ଲୋକ କହିବେ ଓଡ଼ିଆ ସିନେମା ଫ୍ଲପ୍ ହେଉଛି, ଓଡ଼ିଆ ସିନେମା ଚାଲୁନି, ଆମେ ବି ଯିବାନି ଦେଖିବାକୁ। ଫେରେ ସେଇ ସମୟରେ କାହିଁକି ତେଲୁଗୁ, ତାମିଲ, କନ୍ନଡ଼, ବଲିଉଡ଼ ସିନେମାକୁ ଲୋକ କାହିଁକି ଟିକଟ କାଟିକି ବ୍ଲାକ୍ କାହିଁକି ହେଉଛି? ସେ ସିନେମା କାହିଁକି ଲୋକ ଦେଖିବାକୁ ଯାଉଛନ୍ତି? ଏସବୁ କଥା ତର୍ଜମା କରିବା କଥା ଦରକାର। ସେ ଯେଉଁ ସ୍ଥିତ ଭାଇ, ସେ ଜଣେ ଜ୍ଞାନୀ ଗୁଣୀ ଲୋକ, ସେ କଥାକୁ ତର୍ଜମା କରିବା କଥା। ସିଏ ଏଇ ରେକର୍ଡ଼ିଂରେ କହିବା କଥା ନୁହଁ, ମୁଁ ଆ ସିନେମା ବନ୍ଦ କରିଦେବି, ତା କରିଦେବି। ତମେ କ'ଣ ମାନେ କ'ଣ ଗୋଟେ ମାନେ କ'ଣ ମାନେ ହାଇ ଅଥରିଟି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନା କ'ଣ? ଭଲ ସେ ଲେଖିକି ଗୋଟେ ଦେଖେଇ ଦିଅନ୍ତୁ, ଭଲ ଗୋଟେ କାହାଣୀ ଲେଖିକି। ଭଲ ହିରୋ ତ ଆମର ଅଛନ୍ତି, ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଅରିନ୍ଦମ, କାହାକୁ ନେଇକି ଗୋଟେ ସେ ସୁପରହିଟ୍ କରେଇ ଦିଅନ୍ତୁ। କଥାରେ କହିଲେ ଆଜ୍ଞା ଏଠି କିଛି ହବନି। ଆଜିକା ଡେଟ୍ରେ 2025ରେ କାମରେ କରିକି ଦେଖେଇବାକୁ ପଡ଼ିବ, ଗପି ଦେଲେ କିଛି ହବନି ଆଜ୍ଞା। ସେ ଯଦି ଅନୁଭବ ସହିତ ଭାଇଙ୍କ ସହିତ ଭଲ ଆପଣ କହୁଛନ୍ତି, ତାହେଲେ ଏକଥା କହିବାର ମାନେ କ'ଣ? ତାମାନେ କୋଉଠି ନା କୋଉଠି ଉପରେ ଭଲ, ଭିତରେ ତାଙ୍କର ଗୋଡ଼ ଟଣା ନୀତି ରହୁଛି, ଭିତରେ କଣ୍ଟ୍ରୋଭର୍ସି କରିବାକୁ ତାଙ୍କର ଇଚ୍ଛା। ତେଣୁ ଯେତେବେଳେ ଜଣେ ଆକ୍ଟର ଏକ୍ସପାୟାରି ହେଇଯିବ କି ତାଙ୍କ ଅଭିନୟ କି ତାଙ୍କ କଳା ପ୍ରଦର୍ଶନରେ ଦର୍ଶକମାନଙ୍କୁ ଠିକ୍ ଲାଗିବ ନାହିଁ, ଦର୍ଶକମାନେ ସାର୍ଟିଫିକେଟ୍ ଦେବେ କି ଦର୍ଶକମାନେ ଏକ୍ସପାୟାରି ବୋଲି ସେ ଜିନିଷକୁ ରିଜେକ୍ଟ କରିବେ ସେ କଳାକାରକୁ। ପୁଣି ଗୋଟେ ପୁରୁଣା କଳାକାର ଗଲେ ଗୋଟେ ନୂଆ କଳାକାର ଆସିବା ଦରକାର। କେହି ଆଜ୍ଞା କୋଳି ଖାଇକି ଏଠି ମଞ୍ଜି ପୋତି ନାହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି କାହା ବାପାର ନୁହଁ। ସମସ୍ତଙ୍କର ରାଇଟ୍ ଅଛି, ସମସ୍ତେ କାମ କରିବା, ସମସ୍ତେ ମିଳିମିଶିକି ରହିବା। ଆଉ କଙ୍କଡ଼ା ପ୍ରକୃତିର ଆମେ ହେଇକି ଗୋଡ଼ ଟଣାଟଣି ହେଲେ ଏଠି କିଛି ହେଇପାରିବନି। ସେ ଯେଉଁ ଯିଏ ଯାହାଙ୍କ ନାଁ ଆପଣ କହୁଛନ୍ତି, ସେ କ'ଣ କରିଛନ୍ତି? କ'ଣ କେଉଁ ସିନେମା ତାଙ୍କର ଅଛି? କେଉଁ ସିନେମା ପ୍ରଡ୍ୟୁସର ସେ? କେଉଁ ସିନେମାର କେତେଟା ସିନେମା ସେ କରିଛନ୍ତି? ଦେଖନ୍ତୁ ଆଜ୍ଞା, ଆମ ଇଣ୍ଡଷ୍ଟ୍ରି ଗୋଟେ ଟାଇମ୍ରେ ଡାଉନଫଲ୍ ଥିଲା, ତ ଏବେ ଇଣ୍ଡଷ୍ଟ୍ରି କେଉଁଠି ନା କେଉଁଠି ଗ୍ରୋ କରୁଛି। ଆପଣମାନେ ବି ମିଡ଼ିଆ ଭାଇମାନେ ଜାଣିପାରୁଥିବେ, ଦମନ ଠାରୁ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। ଦମନ ହଉ କି ତାପରେ ପ୍ରତୀକ୍ଷା ଆସିଲା, ତାପରେ କର୍ମ ହଉ, ଭଲ ଭଲ ସିନେମା, ଚାରିଧାମ, ଭଲ ଭଲ ସିନେମା, ଭଲ ଭଲ କଣ୍ଟେଣ୍ଟକୁ ନେଇକି ସିନେମା ହେଉଛି। ମୁଁ ଗୋଟେ ଅଭିନେତା ହିସାବରେ ଯାହା ମାନେ ଇଏ କରୁଛି। ଆଉ ଗୋଟେ ଅର୍ଚ୍ଚିତାଙ୍କର ଆସିଥିଲା କ'ଣ ସାରା ଆକାଶ ନା କ'ଣ ସେଟା, ଆକାଶର ପାଦେ ନା ପାଦେ ଆକାଶ କ'ଣ ଏମିତି ଗୋଟେ ତାଙ୍କର ବି ଆସିଥିଲା। ଭଲ ଭଲ ସିନେମା ଆସିଲାଣି, ଇଣ୍ଡଷ୍ଟ୍ରି କେଉଁଠି ନା କେଉଁଠି ଗ୍ରୋ କରୁଛି। ଆମେ ସେ ଟାଇମ୍ରେ ଇଣ୍ଡଷ୍ଟ୍ରି ସହିତ ରହିକି ସମସ୍ତଙ୍କ ସହିତ ହାତ ମିଳେଇକି ତାଙ୍କୁ ଟିକେ ସପୋର୍ଟ କରିବା ଦରକାର। ଏଇ ସମୟରେ ଆମେ କ'ଣ କଲେ ନ କଲେ ସେଇଟା ଅଲଗା କଥା, ସେଇଟା ଦର୍ଶକ କହିବେ। ସେଇଟା ଆମେ ନିଜକୁ ନିଜେ କହିଲେ କିଛି ହେବନି। ଆମେ କ'ଣ କରୁଛେ କ'ଣ ନାହିଁ, ସେଇଟା ଦର୍ଶକ ସାର୍ଟିଫିକେଟ୍ ଦେବେ। ଦର୍ଶକ ହେଉଛନ୍ତି ଆମର ଭଗବାନ ଆମ ପାଇଁ। ସେ ଯେଉଁ ବାବୁଙ୍କ ନାଁ ଆପଣ କହିଲେ, ସେ ଯେଉଁ ସ୍ଥିତ ଭାଇଙ୍କ ନାଁ, ସିଏ ନା ଆଗରୁ ସେମିତି କିଛି ଗୋଟେ ସିନେମା, ବଡ଼ ସିନେମାଟେ କରିଦେଇଛନ୍ତି ଇଣ୍ଡଷ୍ଟ୍ରିରେ, ନା କୌଣସି ଗୋଟେ ସିନେମା ସେ ତାଙ୍କ ଲେଖାରେ କୌଣସି ଗୋଟେ ସିନେମା ହିଟ୍ ହେଇଯାଇଛି, ସେ କଥା ତ ମୁଁ ଜାଣିନି। କିନ୍ତୁ ସେ ଜଣେ ଭଲ ମଣିଷ, ଭଲ ସାହିତ୍ୟିକ, ଭଲ କଥା କୁହନ୍ତି, ଭଲ ଲାଗେ ତାଙ୍କୁ। ସିଏ ଏମିତି କେମିତି ଗୋଟେ, ମୁଁ ବି କାଲି ତାଙ୍କର ଗୋଟେ ଦେଖୁଥିଲି ରେକର୍ଡ଼ିଂଟା କାଲି ରାତିରେ, ସିଏ ଏମିତି କେମିତି ଗୋଟେ କହିଛନ୍ତି, କ'ଣ ପାଇଁ କହିଛନ୍ତି, ସେଇଟାକୁ ତର୍ଜମା କରିବା ଦରକାର। ସେ ପର୍ଟିକୁଲାର ଭାଇ ଅନୁଭବ ଭାଇଙ୍କ ଉପରେ କାହିଁକି କହିଲେ? ଚାହିଁଥିଲେ ଅଲଗା ହିରୋଙ୍କୁ। ଦେଖନ୍ତୁ ଆଜ୍ଞା, ଅନୁଭବ ମହାନ୍ତିଙ୍କର ଗୋଟେ ଅରା ଚାଲିଛି ଅବିକା। ଅନୁଭବ ମହାନ୍ତି ହୁଅନ୍ତୁ କି ବାବୁସାନ ମହାନ୍ତି ହଉ, ଦୁଇଟା ସୁପରଷ୍ଟାର ଆମର ଅବିକା ଓଡ଼ିଶାରେ, ସେମାନେ ଅରାରେ ଅଛନ୍ତି। ଏ ଅରା ତ ଆମେ ହେଲେ ଓଡ଼ିଆ ଜାତି, ଆମେ ହେଲେ କଙ୍କଡ଼ା ଜାତି। ଆମର ପ୍ରକୃତି ହେଲା କଙ୍କଡ଼ା, କଙ୍କଡ଼ା ପ୍ରକୃତି। ଯିଏ ଟିକେ ଉପରକୁ ଗଲା, ଆମେ ତାକୁ କ'ଣ ବୁଷ୍ଟ କରାଇବା ବଦଳରେ ଆମେ ତାକୁ କ'ଣ କରୁଛେ? ଟାଣୁଛେ ତଳକୁ, ପକାଇବାକୁ ଚେଷ୍ଟା କରୁଛେ। ତା ଭିତରୁ ସେ ବ୍ୟକ୍ତି ଜଣକ ବୋଧେ ସେଇଆ ହେଇଥିବେ। ନହେଲେ ଇଣ୍ଡଷ୍ଟ୍ରି ଏତେ ଗ୍ରୋ କରୁଛି, ଭଲ ଭଲ ସିନେମା, କର୍ମ 14-15 କୋଟି ଟଙ୍କା ଇନକମ୍ ଦେଲା, ତା ପୂର୍ବରୁ ଆପଣଙ୍କର ପ୍ରତୀକ୍ଷା ସୁପରହିଟ୍, ଦମନ ପୁଣି all India, pan India release ହେଲା। ବାବୁସାନ ମହାନ୍ତିକୁ ଅଲ୍ ଓଭର ଇଣ୍ଡିଆ ଜାଣିଲେ, ପାନ୍ ଇଣ୍ଡିଆ ରିଲିଜ୍ ହେଲା। ବର୍ତ୍ତମାନ କର୍ମ ମୁଭି ବି ଆପଣଙ୍କର ବି ସବୁଆଡ଼େ ମାନେ ହାଇଲାଇଟ୍ ହେଲା, 15-16 କୋଟି ଟଙ୍କା ଇନକମ୍ କଲା। ତାପରେ ଚାରିଧାମ ଆସିଲା, ଭଲ ଭଲ ସିନେମା ଆସୁଛି। ଆଗକୁ ଆହୁରି ଭଲ ଭଲ ସିନେମା କେମିତି ଆସିବ ସେଟା ଆମେ ଚିନ୍ତା କରିବା ନା ଆମେ ଏ ହିରୋ ଏଗନେଷ୍ଟରେ ଯିବା, ସେ ହିରୋ ଏଗନେଷ୍ଟରେ ଯିବା? ୟା ଦ୍ୱାରା କ'ଣ ହେବ? ଇଣ୍ଡଷ୍ଟ୍ରି ଯେଉଁ ଆଗକୁ ଆଗକୁ ଟିକେ ଗ୍ରୋ କରୁଛି, ଦର୍ଶକମାନେ ଯେଉଁ ହଲ୍କୁ ଆସୁଛନ୍ତି, ତାପରେ ଟୋଟାଲ୍ ବନ୍ଦ ହେଇଯିବ ଇଣ୍ଡଷ୍ଟ୍ରି। ଆଉ କ'ଣ, ଆମ ନିଜ ଲୋକ ଯଦି ଆମେ ନିଜ ଲୋକଙ୍କ ଗୋଡ଼ରେ କୁରାଢ଼ୀ ନିଜ ଏଇଟା କ'ଣ ହେଉଛି? ୟା ଦ୍ୱାରା, ଏମିତି କରିବା ଦ୍ୱାରା ଗୋଟେ ରିଉମର୍, ନିଜ ଗୋଡ଼ରେ ଆମେ ନିଜେ କୁରାଢ଼ୀ ମାରୁଛେ। କାଲି ସକାଳେ ଯଦି ସେଇ ସ୍ଥିତ ପଟ୍ଟନାୟକ, ସ୍ଥିତ ଭାଇ ଗୋଟେ ସିନେମା ବି କରିବେ, ତାଙ୍କ ସିନେମାକୁ ଲୋକ କହିବେ ଓଡ଼ିଆ ସିନେମା ଫ୍ଲପ୍ ହେଉଛି, ଓଡ଼ିଆ ସିନେମା ଚାଲୁନି, ଆମେ ବି ଯିବାନି ଦେଖିବାକୁ। ସେ ପ୍ରକୃତରେ ଯଦି ଗୋଟେ ଭଲ ସିନେମା କରିଥିବେ ବି ଲୋକ ଯିବେନି ଦେଖିବାକୁ। ଏଇ ରିଉମର୍ ଏଗୁଡ଼ା ବନ୍ଦ ହେବା ଦରକାର। ଆଉ ଦ୍ୱିତୀୟ କଥା ହେଲା ମୋର, ମୁଁ ସବୁବେଳେ ଗୋଟେ କଥା କହେ ଯେ ଆମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଏକତା ନାହିଁ। ଗୋଟେ ଏଡ଼ିକି ଛୋଟିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ତା ଭିତରେ 1000 ମୁରବୀ, 20ଟା ଆସୋସିଏସନ୍, ପ୍ରଡ୍ୟୁସର ଆସୋସିଏସନ୍ 5ଟା, ଡାଇରେକ୍ଟର ଆସୋସିଏସନ୍ 5ଟା 10ଟା, ଆର୍ଟିଷ୍ଟ ଆସୋସିଏସନ୍ 10ଟା, ଯାହାର କିଛି ମାନ୍ୟ ମତଲବ ନାହିଁ, କିଛି ମୂଲ୍ୟ ନାହିଁ। ମୁଁ ସେଥିପାଇଁ କହୁଛି ସମସ୍ତେ ମିଶିକି ଗୋଟିଏ ଆସୋସିଏସନ୍ କର, ତା ଭିତରେ 5-10 ଜଣ ଲିଡ଼୍ କରନ୍ତୁ, ଯେଉଁମାନେ ଭେଟରାନ୍ ଅଛନ୍ତି, ଯେଉଁମାନଙ୍କର ସିନେମା ବିଷୟରେ ଅଭିଜ୍ଞତା ଅଛି, ସେମାନେ ଲିଡ଼୍ କରନ୍ତୁ। ଦେଖିବା କେମିତି ଇଣ୍ଡଷ୍ଟ୍ରି ଆଗକୁ ଯିବନି। ବାକି ରହିଲା ଆପଣ କହୁଛନ୍ତି ଯେଉଁ ମାନେ ସେନ୍ସର କଥା, ସେନ୍ସରରେ କାହିଁ ପ୍ରୋବ୍ଲେମ୍ ହେଉଛି? ଆଉ ଆମକୁ ହଲ୍ କାହିଁକି ମିଳୁନି ପ୍ରାଇମ୍ ଟାଇମ୍ରେ? ଆମେ ଓଡ଼ିଆ, ଆମ ମାଟି, ଆମ ଜାଗା, ଆମ ସିନେମା ହଲ୍ ଯାହା ତ ଯାଇଛି ଯାଇଛି ବାତ୍ୟାରେ ବନ୍ୟାରେ, ଆଉ ଯେତିକି ଅଛି ସୁରକ୍ଷିତ ହେଇକି ଅଛି, ଆମ ସିନେମା କାହିଁକି ପ୍ରାଇମ୍ ଟାଇମ୍ରେ ମିଳୁନି? ଫେରେ ସେଇ ସମୟରେ କାହିଁକି ତେଲୁଗୁ, ତାମିଲ, କନ୍ନଡ଼, ବଲିଉଡ଼ ସିନେମାକୁ ଲୋକ କାହିଁକି ଟିକଟ କାଟିକି ବ୍ଲାକ୍ କାହିଁକି ହେଉଛି ସେ ସିନେମା କାହିଁକି ଲୋକ ଦେଖିବାକୁ ଯାଉଛନ୍ତି? ଏସବୁ କଥା ତର୍ଜମା କରିବା କଥା ଦରକାର। ସେ ଯେଉଁ ଶୀତ ଭାଇ, ସେ ଜଣେ ଜ୍ଞାନୀ ଗୁଣୀ ଲୋକ, ସେ କଥାକୁ ତର୍ଜମା କରିବା କଥା। ସିଏ ଏଇ ରେକର୍ଡ଼ିଂରେ କହିବା କଥା ନୁହଁ ମୁଁ ଆ ସିନେମା ବନ୍ଦ କରିଦେବି, ତା କରିଦେବି। ତମେ କ'ଣ ମାନେ କ'ଣ ଗୋଟେ ମାନେ କ'ଣ ମାନେ ହାଇ ଅଥରିଟି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନା କ'ଣ? କାରଣ କ'ଣ ଭାଇ ଆପଣ ଭାବୁଛନ୍ତି? ଓଡ଼ିଆ ଫିଲ୍ମ ପାଇଁକା ସମସ୍ତେ ଏତେ ଏଫର୍ଟ ଦେଉଛନ୍ତି, ଓଡ଼ିଆ ଫିଲ୍ମ ଏବେ ଏତେ ଡେଭଲପ୍ କରୁଛି, ଲୋକେ ଏତେ ପସନ୍ଦ କରୁଛନ୍ତି, ତ ତାଙ୍କ କହିବା ଅନୁସାରେ ସେ ଜଣେ ପ୍ରଯୋଜକ ହେବି ଏମିତିକା କହିବାର କାରଣ କ'ଣ? ଏଇଟା କହିବାର କାରଣ ଗୋଡ଼ ଟଣା ନୀତି। ଆଉ କ'ଣ, ସେ ନିଜକୁ କହୁଛନ୍ତି ନିଜେ ଜଣେ ରାଇଟର, ଭଲ ରାଇଟର ବୋଲି, ତାଙ୍କ ଲେଖା ବି ଭଲ ମୁଁ ଯେତିକି ଜାଣିଛି। ସିଏ ଆଉ ଜଣକୁ ଆକ୍ୟୁଜ୍ କରିବାଟା, ଯେଉଁ ମାନସ ପରିହାରୀ ଯିଏ କର୍ମ ଲେଖିଥିଲେ କି ଆପଣଙ୍କର ଚାରିଧାମ ଯିଏ ଲେଖିଥିଲେ, କର୍ମ ଯଦି ସେ ଖରାପ ଲେଖି ତାର କର୍ମ କେମିତି ଫେର ସୁପର ଡୁପର ହିଟ୍ ହେଇଥିଲା? ସେ ତ 14-15 କୋଟି ଟଙ୍କା କମେଇଛି। ପୁଣି ଅନୁପମ ପଟ୍ଟନାୟକ ଭଳିଆ ଡାଇରେକ୍ଟର, ସେ ଫେର କେମିତି ତାଙ୍କୁ ନେଲେ ରାଇଟର ହିସାବରେ ଯଦି ସେ ଖରାପ ରାଇଟର? ଆଉ ତାଠାରୁ ଯଦି ବେଟର ସ୍ଥିତ ଭାଇ ଲେଖୁଛନ୍ତି ଭଲ, ସେ ଲେଖିକି ଗୋଟେ ଦେଖେଇ ଦିଅନ୍ତୁ ଭଲ ଗୋଟେ କାହାଣୀ ଲେଖିକି। ଭଲ ହିରୋ ତ ଆମର ଅଛନ୍ତି, ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଅରିନ୍ଦମ, କାହାକୁ ନେଇକି ଗୋଟେ ସେ ସୁପରହିଟ୍ କରେଇ ଦିଅନ୍ତୁ। କଥାରେ କହିଲେ ଆଜ୍ଞା ଏଠି କିଛି ହେବନି। ଆଜିକା ଡେଟ୍ରେ 2025ରେ କାମରେ କରିକି ଦେଖେଇବାକୁ ପଡ଼ିବ, ଗପି ଦେଲେ କିଛି ହେବନି ଆଜ୍ଞା। ସେଇଟା ତ ଆଜ୍ଞା ମୁଁ କହିପାରିବିନି କାହାର କାହା ସହିତ କେତେବେଳେ। ତାଙ୍କର ଅନୁଭବ ଭାଇଙ୍କ ସାଙ୍ଗରେ ତ ଭଲ, ସେ ତ ତାଙ୍କର ଏଇ ଚାରିଧାମ ଆସିଥିଲେ ବି ଦେଖିବାକୁ ତ ଭଲ ଥିଲା। କ'ଣ କେତେବେଳେ ପାନରୁ କାହାର ଚୂନ ଖସୁଛି, କିଏ ପାନରୁ ଏଠି ଆମର ଚୂନ ଖସିଗଲା ପରେ ସେ କିଏ ମୁଁ ଚିହ୍ନିନି, ଏଠି ଏଇଆ ଚାଲିଛି। ମୁଁ ଆପଣଙ୍କୁ ସେଥିପାଇଁ କହିଲି ମ୍ୟାଡ଼ାମ୍ ଯେ ଆମ ଭିତରେ ଏକତାର ଅଭାବ। ସେ ଯଦି ଅନୁଭବ ସହିତ ଭାଇଙ୍କ ସହିତ ଭଲ ଆପଣ କହୁଛନ୍ତି, ତାହେଲେ ଏକଥା କହିବାର ମାନେ କ'ଣ? ତାମାନେ କେଉଁଠି ନା କେଉଁଠି ଉପରେ ଭଲ, ଭିତରେ ତାଙ୍କର ଗୋଡ଼ ଟଣା ନୀତି ରହୁଛି, ଭିତରେ କଣ୍ଟ୍ରୋଭର୍ସି କରିବାକୁ ତାଙ୍କର ଇଚ୍ଛା। ତେଣୁ ସେ ଯଦି ଭଲ ମଣିଷ, ସେ କିଛି ଗୋଟେ ଭଲ ଜିନିଷ କରିକି ଦେଖେଇ ଦିଅନ୍ତୁ, ଆମେ ମାନିବୁ, ଆମେ ସାଲ୍ୟୁଟ୍ କରିବୁ ତାଙ୍କୁ। ନା ନା, ମୁଁ କଥା ହେଇନାହିଁ। ମୁଁ ବହୁତ ବ୍ୟସ୍ତ ଭିତରେ ଥିଲି, ମୋ ଦାଦା ଏକ୍ସପାୟାର୍ଡ଼ କରିଯାଇଥିଲେ, ମୁଁ ବି ନଥିଲି 5-7 ଦିନ ହେବ, ଆଜି ଭୁବନେଶ୍ୱର ଆସିଛି। ଆଉ ଏ ମିଡ଼ିଆ ଭାଇମାନେ ମୋତେ ଫୋନ୍ କଲେ ଏମିତି ଏମିତି ଜିନିଷ ହେଇଛି ବୋଲି। ଦେଖନ୍ତୁ ମୁଁ ଗୋଟେ, ହଁ, ବହୁତ କଷ୍ଟ ଲାଗିଲା, କାରଣ ସେ ଆମର ଜଣେ ସୁପରଷ୍ଟାର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସେ ଜଣେ ସୁପରଷ୍ଟାର। ଆଉ ସିଏ ହୁଅନ୍ତୁ କି ବାବୁସାନ ମହାନ୍ତି ହୁଅନ୍ତୁ, ମୁଁ ବାରମ୍ବାର କହିଛି ଏମାନେ ହେଉଛନ୍ତି pan India star. Babushan Mohanty already prove କରିସାରିଛନ୍ତି ଦମନ ପିକ୍ଚରରେ ଅଲ୍ ଇଣ୍ଡିଆ ଲେବୁଲରେ ରିଲିଜ୍। ସେ ରେଞ୍ଜରେ ବି ଅନୁଭବ ମହାନ୍ତି ଜଣେ ସୁପରଷ୍ଟାର, ଯେଉଁମାନଙ୍କୁ ଏମାନଙ୍କୁ ଇଣ୍ଡିଆ ଲେବୁଲରେ ଲୋକ ଜାଣୁଛନ୍ତି ଓଡ଼ିଶାର ସୁପରଷ୍ଟାର ହିସାବରେ। ଆମ ପିଲାବେଳୁ ସୁପରଷ୍ଟାର ଥିଲେ, ଆମେ ଦେଖି ଆସିଛୁ। ପ୍ରଶାନ୍ତ ନନ୍ଦ ସାର୍ ହୁଅନ୍ତୁ କି ବିଜୟ ମହାନ୍ତି ସାର୍ ହୁଅନ୍ତୁ କି ଅଜିତ ଦାସ ସାର୍ ହୁଅନ୍ତୁ କି ଶ୍ରୀରାମ ପଣ୍ଡା ସାର୍ ହୁଅନ୍ତୁ, ଏମାନଙ୍କର ଗୋଟେ ଅରା ଥିଲା। ଗୌତମ ମହାନ୍ତି ସାର୍ ହୁଅନ୍ତୁ, ଏମାନେ ସବୁ ଲିଜେଣ୍ଡ ଥିଲେ। ତ ତାଙ୍କ ପରେ ଏମାନେ ଗୋଟେ ପୁଣି ଆସିଲେ, ସିଦ୍ଧାନ୍ତ ମହାପାତ୍ର ଆସିଲେ, ତାଙ୍କ ପରେ ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଅରିନ୍ଦମ ରାୟ ହୁଅନ୍ତୁ, ସବ୍ୟସାଚୀ ହୁଅନ୍ତୁ କି ଜ୍ୟୋତି ସମିତ, ଧୀରେ ଧୀରେ ଯେତେ ପୁରୁଣା ହେବେ ସେତେ ନୂଆ ଆସିବେ। ତା ବୋଲି ଆମେ କ'ଣ ଈର୍ଷା କରିବା କାହାକୁ? ନୂଆଙ୍କୁ welcome. ଯିଏ ପୁରୁଣା ହେଇଗଲେ ସିଏ ତାଙ୍କର ଅଟୋମେଟିକ୍, ଆମେ କିଛି କହିବାନି। ଯିଏ ପୁରୁଣା ହେଇଗଲେ ଏକ୍ସପାୟାରି, ଗୋଟେ ଟାବଲେଟ୍, ଯେତେବେଳେ ଗୋଟେ ଟାବଲେଟ୍ ଆମେ କିଣୁଛେ, ଯଦି ତାର ଏକ୍ସପାୟାରି ଅଛି, ଡେଟ୍ ନାହିଁ, ଆମେ ତାକୁ କ'ଣ କରୁଛେ? ଫୋପାଡ଼ି ଦେଉଛେ। ତେଣୁ ଯେତେବେଳେ ଜଣେ ଆକ୍ଟର ଏକ୍ସପାୟାରି ହେଇଯିବ କି ତାଙ୍କ ଅଭିନୟ କି ତାଙ୍କ କଳା ପ୍ରଦର୍ଶନରେ ଦର୍ଶକମାନଙ୍କୁ ଠିକ୍ ଲାଗିବ ନାହିଁ, ଦର୍ଶକମାନେ ସାର୍ଟିଫିକେଟ୍ ଦେବେ କି ଦର୍ଶକମାନେ ଏକ୍ସପାୟାରି ବୋଲି ସେ ଜିନିଷକୁ ରିଜେକ୍ଟ କରିବେ ସେ କଳାକାରକୁ। ପୁଣି ଗୋଟେ ପୁରୁଣା କଳାକାର ଗଲେ ଗୋଟେ ନୂଆ କଳାକାର ଆସିବା ଦରକାର। କେହି ଆଜ୍ଞା କୋଳି ଖାଇକି ଏଠି ମଞ୍ଜି ପୋତି ନାହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି କାହା ବାପାର ନୁହଁ। ସମସ୍ତଙ୍କର ରାଇଟ୍ ଅଛି, ସମସ୍ତେ କାମ କରିବା, ସମସ୍ତେ ମିଳିମିଶିକି ରହିବା। ଆଉ କଙ୍କଡ଼ା ପ୍ରକୃତିର ଆମେ ହେଇକି ଗୋଡ଼ ଟଣାଟଣି ହେଲେ ଏଠି କିଛି ହେଇପାରିବନି। ହଁ, ଡେଫିନେଟଲି ଏଇ ରେକର୍ଡିଂରୁ, ଅଡ଼ିଓ ରେକର୍ଡିଂରୁ ତ ପ୍ରୁଫ୍ ମିଳୁଛି ଯେ କୋଉଠି ନା କୋଉଠି ଗୋଟେ। ହଁ, ସେ ତାଙ୍କ ଭିତରେ ବୋଧେ ବହୁତ ଇଏ ଥିଲା।